ଟଙ୍କାର ଅଭାବ ନାହିଁ କିନ୍ତୁ ଟଙ୍କା ଆସିଲେ ହବ କ'ଣ ଏଠି ତ ୱିକ୍ ହେଇଯାଉଛି ଯିଏ ମୋଦି ଟଙ୍କା ମୋଦି ଜାଣିଛନ୍ତି ଗତ ନଅ ବର୍ଷରେ କେତେ ଟଙ୍କା ଓଡ଼ିଶାକୁ ଦେଲେ ତା ପୂର୍ବ ଦଶ ବର୍ଷରୁ ଚାରିରୁ ଚଉଦ ପର୍ଯ୍ୟନ୍ତ ଦିଲ୍ଲୀରେ କଂଗ୍ରେସ ସରକାର ଥିଲା ଓଡ଼ିଶାକୁ ଜମା ତିନି ଲକ୍ଷ କୋଟି ଟଙ୍କା ଦେଇଥିଲା ଦଶ ବର୍ଷରେ ନରେନ୍ଦ୍ର ମୋଦି ନଅ ବର୍ଷରେ ଅଠର ଲକ୍ଷ କୋଟି ଟଙ୍କା ଦେଲେ ଅଠର ଲକ୍ଷ କୋଟି ଟଙ୍କା ଦେଲେ ଟଙ୍କାର ଅଭାବ ନାହିଁ କିନ୍ତୁ ଟଙ୍କା ଆସିଲେ ହବ କ'ଣ ଏଠି ତ ୱିକ୍ ହେଇଯାଉଛି ସତେଇଶ ଲକ୍ଷ ଘର ପଠାଇଲେ ନରେନ୍ଦ୍ର ମୋଦି ବିନା ହାତ ଗୁଞ୍ଜାରେ ଘର ମିଳେ ନାହିଁ ବାର୍ଦ୍ଧକ୍ୟ ଭତ୍ତା ମିଳେ ନାହିଁ ଏନ୍ଆର୍ଜିଏସ୍ର ଟଙ୍କା ମିଳେ ନାହିଁ